ବାଲି ଡିଲ୍ କରି ବଦଳିଲେ ଭଣ୍ଡାରୀ ପୋଖରୀ ଆଇଆଇସି। ବାଲି ମାଫିଆଙ୍କ ସହ କଥାବାର୍ତ୍ତାର ଅଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। ଆଇଆଇସି ସନାତନ ସାହୁଙ୍କର ପୋଲିସ ହେଡକ୍ୱାର୍ଟରକୁ ବଦଳି। ଘଟଣାର ତଦନ୍ତ ପାଇଁ ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ପି। ଭଣ୍ଡାରୀ ପୋଖରୀରେ ବାଲି ମାଫିଆଙ୍କ ସହ ଡିଲ୍ କରୁଥିଲେ ନିଜେ ଥାନା ବାବୁ। ବୈତଣୀ ନଦୀରୁ ଚୋରା ବାଲି ଉଠାଣ ଓ ପରିବହନରେ ମାଫିଆଙ୍କୁ ସହଯୋଗ କରୁଥିଲେ ନିଜେ ଭଣ୍ଡାରୀ ପୋଖରୀ ଆଇଆଇସି। ନିଜେ ହିଁ ମାଫିଆଙ୍କ ସହ କରୁଥିଲେ ଲକ୍ଷ ଲକ୍ଷ ଟଙ୍କାର ଡିଲ୍। ତେବେ ଶୁଣନ୍ତୁ ଏଇ ଅଡିଓ। 10000 ଟଙ୍କା ଯେଉଁଟା ଫାଷ୍ଟ ଦିନ ଦେଲୁ ସେଇଟା ଆପଣଙ୍କୁ ଦେଇଛନ୍ତି ବୋଲି ମୁଁ ସେଇଟା କନଫର୍ମ ହେଲେ ତମେ ଆଉ ଆମ ଷ୍ଟାଫ୍ କାହାକୁ ଭେରିଫାଇ କରୁଥିଲ? ଜିନିଷଟା ଜାଣୁଛି, ଜିନିଷଟା ବଢ଼ଉଛି କି? ମୁଁ ଏଇଟା ଜାଣିବାର ଅଛି। ପଇସା ଦେଇଛନ୍ତି ଆଉ ସେକେଣ୍ଡ ଲୋକ କାହିଁକି କି ଜାଣିନାହାନ୍ତି? କିନ୍ତୁ ଷ୍ଟାଫ୍ ଜାଣିଛନ୍ତି। କିନ୍ତୁ ଆମର କିନ୍ତୁ ଷ୍ଟାଫ୍ ଜାଣିଛନ୍ତି ମାନେ ତୁମେ ରେଜିଷ୍ଟର ବୋଲେ ହଁ କେତେବେଳେ ମୋତେ ଫୋନ୍ କରିଥିଲେ? ହଁ ହଁ ମୋତେ 40000 କ'ଣ କହିଲେ? 38000 38000 ଦିଅ। 28 ତାପରେ 10 ଆଗେ ଦେଲୁ 10 ତାପରେ ଦିନ ଆମେ ଦେଲୁ 28। ସାର୍ କାହିଁକି ତୁମେ କିଛି କହିଲେ ନାହିଁ? ଛାଡ଼ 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 ସେ ଜିନିଷ କିଛି କହିବା ଦରକାର। ମୁଁ ଖାଲି ଜାଣିବାକୁ ଚାହୁଁଥିଲି ଯେ ଆମ ଷ୍ଟାଫ୍ କଥାଟାକୁ ବଢ଼େଇଥିଲେ ନା କିଏ କଥାଟାକୁ ବଢ଼େଇଥିଲେ ମୁଁ ଜାଣିବାକୁ ଚାହୁଁଥିଲି। ତମେ ଯାଇ ପ୍ରତ୍ୟେକ ଦିନ ବୈତରଣୀ ନଦୀର ବାଲିପୋଖରୀ ନଦୀ ପଠାରୁ ବେଆଇନ ଭାବେ ଖନନ ହେଉଛି ବାଲି। ଶହ ଶହ ଟନ୍ ଟନ୍ ବାଲି ଚୋରାରେ ବିକ୍ରି କରି ମାଲାମାଲ ହେଉଛନ୍ତି ବାଲି ମାଫିଆ, ଫଳରେ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ତା ସାଙ୍ଗକୁ ଦେଖାଦେଉଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। କିନ୍ତୁ ଦୁର୍ଭାଗ୍ୟ ଯେ ଦୀର୍ଘ ଦିନ ଧରି ମାଫିଆଙ୍କୁ ସୁରକ୍ଷା ଦେଇ ଆସୁଥିଲା ପୋଲିସ, ଆଉ ପୋଲିସ ବଳରେ ବଳିଆନ ହୋଇ ବେଆଇନ ବାଲି ଉଠାଉଥିଲେ ମାଫିଆ। ସାର୍ ଆମର ଯୋଉ ବାଲି ଧରା ହେଇନଥିଲା ନା ବାଲି ଗାଡି ଯୋଉ ଟ୍ରାକ୍ଟର ଆମର ସାର ବହୁତ ସାର ଧଡ଼ପକଡ଼ କଣ ହଉଛି ଚଲେନି ବିଲକୁଲ ଏଇଥିପାଇଁ ମୁଁ ଆପଣଙ୍କୁ ଚଲଉଛ କି ନ ଚଲଉଛ ମୁଁ କେମିତି ଜାଣିଲି ନା ଆମେ ଚଲେଇ ଚଲଉଛ କି ନ ଚଲଉଛ ମୁଁ ସେଠିକି ଯାଉଛି ନା ଧରୁଛି ନା ମୁଁ କାଲି ସାର ପୁରା କାଳେ ଆସିଥିଲେ ପୁରା ଆମେ ଆଉ ଯୋଉଦିନ ଖବର ପାଇବେ ଟିକେ ଯିବିନି ନା ଆଉ ସବୁଦିନ କଣ ଏମିତି ଇଏ ହବ ପୋଲିସ ଯିବନି ନା ବେଳେ ବେଳେ ଆଜ୍ଞା ଆରେ ତମେ ତମର ସେଟା କଣ ମୁଁ ତମକୁ କହିବି ନା ତମକୁ ଇଏ ବୋଲି ପୁରା ଭଣ୍ଡାରୀ ପୋଖରୀ ଆଇଆଇସିଙ୍କ ସହ ବାଲି ଡିଲ୍ କରୁଥିବା ବ୍ୟକ୍ତି ଜଣଙ୍କର କହିବା ହେଲା ତାଙ୍କ ବାଲି ଟ୍ରାକ୍ଟର ଜବତ ହୋଇଥିଲା, ଆଉ ବିଡିଓଙ୍କ ସହ କଥା ହେବା ପରେ ଗାଡି ଛାଡି ଦେଇଥିଲେ ଆଇଆଇସି। କୌଣସି ଆର୍ଥିକ କାରବାରକୁ ସେ ଅସ୍ୱୀକାର କରିଛନ୍ତି। ମିଛ କଥା କିଛି ନାହିଁ, ଯୋଉ ବାଲି ଧରା ହେଇଥିଲା ଆମର ବାଲି ଗାଡି ଯାଉଥିଲା ପଞ୍ଚାୟତ କାମ ପାଇଁ, ଆଉ ତାକୁ ପୋଲିସ ବାଲା ନେଇଗଲେ, ତାପରେ ଭିଡିଓ ଗୋଟେ ରେକମେଣ୍ଡ କରିକି ଦେଲେ, ପୋଲିସିଂ ଦେଲେ, ତାପରେ ସେ ଗାଡ଼ି ଛାଡ଼ିଦେଲେ। ଆଉ ପଇସା ପତ୍ର କାରବାର କିଛି ହେଇନି କି ପଇସା ପତ୍ର କେହି କିଛି ନେଇନାହାନ୍ତି। ମୁଁ ଦେଖୁଛି ଏହା ଉପରେ 2-3 ମାସ ହେଲାଣି ନ୍ୟୁଜ୍ ହେଉଛି ଏବଂ ଯେଉଁ ଅଡିଓ ଭାଇରାଲ ହେଉଛି, କିନ୍ତୁ ଏହାର ସତ୍ୟାସତ ଆଗକୁ ଆସୁନି। ଏଠି ହେଉଛି ପ୍ରଶାସନ ନିରବ ଦ୍ରଷ୍ଟା। ଏଠି ଏସ୍ପି ଡିଏସ୍ପି କି କଲେକ୍ଟର ଲେବୁଲରେ ତଦନ୍ତ ହୋଇ ଏହାର ହେଉଛି ସତ୍ୟାସତ ପଦାକୁ ଆସିଲେ ଜନସମାଜ ହୃଦୟଙ୍ଗମ କରିବେ। ଘଟଣାର ତଦନ୍ତ କରିବେ ଧାମନଗର ଏସ୍ଡିପିଓ। ଭାଇରାଲ ଅଡିଓର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଭଦ୍ରକ ଏସ୍ପି। ତଦନ୍ତ ରିପୋର୍ଟ ଆସିଲେ ଯିଏ ଦୋଷୀ ସାବ୍ୟସ୍ତ ହେବ ତାଙ୍କ ବିରୋଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି। ସେ ଆଲିଗେସନ୍ ଆଗେନଷ୍ଟରେ ଗୋଟେ ଇନକ୍ୱାରି ଅର୍ଡର କରାଯାଇଛି। ଏସ୍ଡିପିଓ ଧାମନଗର ତାର ଇନକ୍ୱାରି କରିବେ, ଅର୍ ଇନକ୍ୱାରି ଯେଉଁ ଚାଲୁଛି ମିନୱାଇଲ ସେ ଆଇଆଇସି ଭଣ୍ଡାରୀ ପୋଖରୀକୁ ଏଇଠି ହେଡକ୍ୱାର୍ଟରକୁ ସିଫ୍ଟ କରାଯାଇଛି ଓ ରିଜର୍ଭ ଅଫିସକୁ ଆଟାଚ୍ କରାଯାଇଛି। ଇନକ୍ୱାରି ସରିଲା ପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ବେଆଇନ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଥିଲା ନିଜେ ପୋଲିସ, ବାଲି ମାଫିଆଙ୍କୁ ସହଯୋଗ କରୁଥିଲେ ନିଜେ ଭଣ୍ଡାରୀ ପୋଖରୀ ଆଇଆଇସି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଘଟଣାରେ ଆଇଆଇସିଙ୍କ ବଦଳି ଯଥେଷ୍ଟ କି? ପୁରା ଘଟଣାରେ କେବଳ ଆଇଆଇସି ନା ଆଉ କାହାର ସମ୍ପୃକ୍ତି ରହିଛି? ଏବେ ସୁଦ୍ଧା କାହିଁକି କୌଣସି ବାଲି ମାଫିଆଙ୍କୁ ଗିରଫ କରିପାରିନି ଜିଲ୍ଲା ପୋଲିସ? ବେଆଇନ ବାଲି ଚାଲାଣର ମୂଳ ପର୍ଯ୍ୟନ୍ତ ଯିବ କି ପୋଲିସ? ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।